ଏଇଟା ହାତରେ କଣ ଧରିକିନା ବୁଲୁଛ ଏମିତି? ଇଏ ଯାଇଥିଲି ବଜାରକୁ ଚା ପିଇବାକୁ, ମୋବାଇଲ ଖେଳୁ ଖେଳୁ ଭିଡ଼ିଓଟି ଦେଖିଲି ତାକୁ। ଭିଡ଼ିଓରେ ଦେଖିଲି ଯେ ନୟାଗଡ଼ ଭାଇ ଭିଡ଼ିଓ କରିଥିଲେ, ଇଏ ଗଛ କହିଥିଲେ ଆଣିବା ପାଇଁ। ଇଏ ପୁଣି କି ଗଛ? ଇଏ ନୟାଗଡ଼ ଭାଇ ଯିଏ ଭିଡ଼ିଓ କରିଥିଲେ, କହିଥିଲେ ଭିନିମ ଘରକୁ ଆଣିବ ସାଥେ ସାଥେ। ଭିନିମ ପାଇଲିନି, ଆଣିଲି ଚିରେଇତା। ଆରେ ଆମର ତ ସେପଟାକୁ ଭିନିମ କହନ୍ତି। ତମର ସେପଟେ ତାକୁ ଭିନିମ ବି କହନ୍ତି, ଆମର ଏପଟେ ତାକୁ ଚିରେଇତା କହନ୍ତି। ଆକୁ କଣ ଲଗେଇଲେ ଭଲ ହେଇଯିବ ନା କଣ? କହିଥିଲେ ଭିନିମ ଘରେ ଆଣି ରଖ, ଆକୁ ଖାଇବ କି ନଗେଇବ ଜାଣିନି ମୁଇଁ ତର। ଜାଣିନ କିନ୍ତୁ ନେଇକି ପଳେଇ ଆସିଛ। ବାଟି ଦିଅ ଟେଳା ଟେଳା ପାଟିରେ ପକେଇଦେବି, ସବୁ କୁଣ୍ଡେଇ ହବା ଭଲ ମୋର ହେଇଯିବ କାଲି। ନିଅ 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 ବାଟ ଆଗେ ବାଟ। ମୁଁ ବାଟି ଦେବି, ତମେ ଯେମିତି ହଉଛ ମୁଁ ବାଟିକି ସାଙ୍ଗେ ସାଙ୍ଗେ ଦେଇଦେବି, ସାଙ୍ଗେ ସାଙ୍ଗେ ଖାଇଦେବି। ଏହା ପ୍ରବଳ କୁଣ୍ଡେଇ ହଉଛି, ଆଉ ସମ୍ଭାଳି ହଉନି। କଣ କରିବି, ଖାଲି କୁଣ୍ଡେଇ ହଉଛି। କେତେ କୁଣ୍ଡେଇବି ମୁଁ ଦିନ ରାତି ଖାଲି ବସି। ଏ ଗଛଟି ସବୁଆଡ଼େ ମିଳୁଛି, ଆମର ଏରିଆରେ ବି ହଉଛି। ଆଉ ଆପଣମାନଙ୍କ ଯାହାର କୁଣ୍ଡେଇ କାଣ୍ଡେଇ ହେଉଛି, ସତରେ କିନ୍ତୁ ଆଣିକି ତାକୁ ବାଟି ବାଟି ଟେଳା ଟେଳା କରି ପାଟିରେ ପକାନ୍ତୁ, ଦେଖିବେ ସବୁ ଭଲ ହେଇଯିବ। ସେ କୁଣ୍ଡେଇ କାଣ୍ଡେଇ ବି ହେବନି। କାହିଁ କହିଲେ, ଇଏ ବଢ଼ିଆ ଗଛ, ଔଷଧ ଉପକାରିତା ଗୁଣ ଅଛି। ଆଉ